ଓହୋ ହୋ ହୋ କି ଶୀତରେ ବାବା ଆଉ ସହି ହେବନି। କ'ଣ ଯେ କରିବି? ହଁ, ମୋତେ ନିଆଁ ଜାଳିବାକୁ ହବ। ତାହେଲେ ଯାଇ ଘରଟା ସାରା ଗରମ ଲାଗିବ। ଯାଏ ଆଉ ଡେରି ନ କରି ଶୁଖିଲା କାଠ ଆଣି ନିଆଁ ଜାଳିଦିଏ। ଆରେ ସପୁରୀ ଭାଇ, ତୁମେ ବି କ'ଣ ଏଠାକୁ ଶୁଖିଲା କାଠ ନେବା ପାଇଁ ଆସିଛ? ହଁ ସେଓ ଭାଇ, ଏତେ ଜୋରରେ ଶୀତ ହେଉଛି ଯେ ଜମାରୁ ବି ସହି ହେଉନି। କ'ଣ ଆଉ କରିବି, ସେଇଥିପାଇଁ ଏଠାକୁ କାଠ ନେବା ପାଇଁ ଚାଲି ଆସିଲି। ସପୁରୀ ଭାଇ, ତୁମେ କାଠ ନେଇ ମୋ ଘରକୁ ଚାଲ। ଆମେ ସେଠି ମିଶିକି ନିଆଁର ମଜା ନେବା। ହଁ ହଁ, ତୁମେ ଠିକ୍ କହିଛ। ସେଓ ଭାଇ, ଶୀଘ୍ର ଶୀଘ୍ର ଚାଲ ଯିବା। ବାହାରେ ବହୁତ ଜୋରରେ ଥଣ୍ଡା ପଡ଼ୁଛି। କିଏ ଅଛ? କବାଟ ଖୋଲ। ବାହାରେ ବହୁତ ଜୋରରେ ଥଣ୍ଡା ପଡୁଛି। ମତେ ରକ୍ଷା କର, ନହେଲେ ମୋର ଆଉ ମୋ ଛୁଆର ଜୀବନ ଚାଲିଯିବ। ଦୟାକରି କବାଟ ଖୋଲ। ଆରେ, ଏତେ ରାତିରେ କିଏ ଡାକୁଛ? କବାଟ କ'ଣ ପାଇଁ ଖୋଲିବୁ? ମୁଁ ଛେଲି, ମୋ ବାଟ ବଣା ହେଇ ଏଠାକୁ ଚାଲି ଆସିଛି। ମୋ ପାଖରେ ମୋର ଗୋଟେ ଛୋଟ ଛୁଆ ମଧ୍ୟ ଅଛି। ଶୀଘ୍ର କବାଟ ଖୋଲ। ଆମକୁ ଟିକେ ଦୟା କର ଭାଇ। ହଉ ହଉ, ଟିକେ ଅପେକ୍ଷା କର, ମୁଁ କବାଟ ଖୋଲିବି। ସପୁରୀ ଭାଇ, ଏବେ ଛେଲି ଭାଇକୁ ଆଶ୍ରୟ ଦେବାକୁ ପଡ଼ିବ। କ'ଣ ଆଉ କରିବା? ଯାଇକି କବାଟ ଖୋଲିଦିଏ। ହଉ ହଉ ସେଓ ଭାଇ, ତୁମେ ଶୀଘ୍ର ଯାଇ କବାଟ ଖୋଲିଦିଅ। ତମକୁ ବହୁତ ବହୁତ ଧନ୍ୟବାଦ ସେଓ ଭାଇ, ଆମକୁ ଆଶ୍ରୟ ଦେଇଥିବାରୁ। ଛେଲି ଭାଇ, ଏନି ଆଜିର ଖାଇବା, ଏସବୁ ଖାଇନିଅ। ମୁଁ ନିଆଁ ଜାଳିଦିଏ, ତାହେଲେ ଯାଇ ଘରଟା ସାରା ଗରମ ଲାଗିବ। ଛେଲି ଭାଇ, ତୁମେ ତୁମ ଛୁଆକୁ ଭଲ ଭାବରେ ତୁମ ପାଖେ ରଖ, ନହେଲେ ତା ଜୀବନ ପ୍ରତି କିଛି ବି ବିପଦ ଆସିପାରେ। କାହିଁକି ନା ଘରେ ଏତେ ଜୋରରେ ନିଆଁ ଜଳୁଛି। ହଁ ହଁ ସେଓ ଭାଇ, ତୁମେ ଠିକ୍ କହିଛ। ମୁଁ ଖାଇବା ଖାଇଦିଏ, ତାପରେ ଯାଇ ମୁଁ ମୋ ଛୁଆର ଧ୍ୟାନ ରଖିବି। ପୁଅ ଛୋଟୁ, ମୋ ପାଖକୁ ଆସିଲୁ। ସେଠାରେ ନିଆଁ ଜଳୁଛି, ତୁ ସେଠାକୁ ଜମାରୁ ବି ଯାଆନା। ମା, ତୁମେ ଜମାରୁ ବି ଚିନ୍ତା କରନି। ମୁଁ ସେସବୁ ଭଲ ଭାବରେ ଜାଣିଛି। ମୋର କିଛି ବି ହବନି। ମୋତେ ଏଠାରେ ଖେଳିବା ପାଇଁ ଭାରି ମଜା ଲାଗୁଛି। ମା, ମୋତେ ବଞ୍ଚାଅ ମା, ମୁଁ ନିଆଁରେ ପୋଡ଼ି ଯାଉଛି। କିଛି ଗୋଟେ କର ମା। ହେ ଭଗବାନ, ମୋ ଛୁଆକୁ ରକ୍ଷା କର। ମୁଁ ଏବେ କ'ଣ କରିବି? ମୋ ଛୁଆ ନିଆଁରେ ପୋଡ଼ି ଯାଉଛି। ହେ ଭଗବାନ, ତାର ଯେମିତି କିଛି ବି ନ ହଉ। ଶେଷରେ ଛେଲି ଛୁଆର ମୃତ୍ୟୁ ହୋଇଯାଏ। ସେଓ ଭାଇ, ଏଇଟା ଗୋଟିଏ ଆମକୁ ଶିକ୍ଷା ମିଳିଲା। ମୁଁ ସମସ୍ତଙ୍କୁ କହିବି, ଏଇଟା ହେଉଛି ଶୀତ ଦିନ। ନିଆଁ ପାଖରୁ ସମସ୍ତେ ଦୂରେଇ ରହିବା, ତାହେଲେ ଯାଇ ନିଜକୁ ସୁରକ୍ଷିତ ରଖିପାରିବା।